ଆଜିର ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବସ୍ତୁ ଓ ପଦାର୍ଥର ପରିବର୍ତ୍ତନର ଦ୍ୱିତୀୟ ଭାଗରେ ଯେଉଁ ଅଛି ପରିବର୍ତ୍ତନରେ ତାପର କ'ଣ ପ୍ରଭାବ ରହିଛି ତାହା ଜାଣିବା। ଆମେ ପୂର୍ବ କାଳାଂଶରେ ମାନେ ବସ୍ତୁ ପଦାର୍ଥର ଯେଉଁ ସ୍ଥାୟୀ ଓ ଅସ୍ଥାୟୀ, ପ୍ରତ୍ୟାବର୍ତ୍ତୀ ଓ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ବିଷୟରେ ଜାଣିଥିଲା। ତ ଏବେ ଯେଉଁ ଜାଣିବା ମାନେ ବସ୍ତୁ ଓ ଯେଉଁ ପଦାର୍ଥର ପରିବର୍ତ୍ତନ ହୁଏ ସେଥିରେ ତାପର କ'ଣ ପ୍ରଭାବ ରହିଛି। ତ ଏ ଚିତ୍ରରେ କ'ଣ ନିଆହେଇଛି, ଗୋଟିଏ ଫ୍ୟୁଜ୍ ବଲ୍ବ ନିଆହେଇଛି ଓ ଫ୍ୟୁଜ୍ ବଲ୍ବର ସେ ଲାଖକୁ ଖୋଲାଯାଇ ସେଥିରେ କ'ଣ କରାଯାଇଛି, ଗୋଟିଏ ସୂତା ସାହାଯ୍ୟରେ ବେଲୁନକୁ ବନ୍ଧାଯାଇଛି। ହେଲା, ତ ଆମେ କ'ଣ କରିବା, ସେଇ ବଲ୍ବର ତଳେ ଗୋଟିଏ ମହମବତୀ ଜାଳିଦେବା। ତ ମହମବତୀ ଜାଳିଦେଲେ କ'ଣ ହେବ, ମାନେ ସେ ଯେଉଁ ବେଲୁନ ଉପରେ ବନ୍ଧା ହେଇଛି ତାହା ଫୁଲି ଉଠିବ। କିନ୍ତୁ ଯେତେବେଳେ ମହମବତୀକୁ ଆମେ ଲିଭାଇ ଦେବା ବା ଜାଳିବା ନାହିଁ, ସେତେବେଳେ କ'ଣ ହେଉଛି, ବେଲୁନଟି ସଙ୍କୁଚିତ ହୋଇଯାଉଛି। ତ ଯେଉଁ ବଲ୍ବ ଯେତେବେଳେ ଗରମ ହେଉଛି ସେଥିମଧ୍ୟରେ ଯେଉଁ ବାୟୁ ଅଛି ତାହା ପ୍ରସାରିତ ହୋଇ କ'ଣ ହୁଏ, ବେଲୁନ ମଧ୍ୟକୁ ପ୍ରବେଶ କରୁଛି, ଯାହାଫଳରେ ବେଲୁନଟି ଫୁଲି ଉଠୁଛି। କିନ୍ତୁ ଯେତେବେଳେ ମହମବତୀକୁ ବାହାର କରି ଦିଆଯାଉଛି ତ ସେତେବେଳେ କ'ଣ ହେଉଛି, ମାନେ ସେ ଭିତରେ ଥିବା ବାୟୁ ସଙ୍କୁଚିତ ହୋଇଯାଉଛି, ଯାହାଫଳରେ ବେଲୁନ ମଧ୍ୟ ସଙ୍କୁଚିତ ହେଉଛି। ତ ଏଥିରୁ ଆମେ ଜାଣିପାରିବା ଯେ ତାପ ପ୍ରୟୋଗ କଲେ କ'ଣ ହେଉଛି, ବାୟୁ ପ୍ରସାରିତ ହୋଇଥାଏ ଏବଂ ଥଣ୍ଡା କଲେ କ'ଣ ହୁଏ, ବାୟୁ ସଙ୍କୁଚିତ ହୋଇଥାଏ। ତ ଏଇ ତାପର ପ୍ରଭାବରେ ତାମାନେ ବାୟୁ କ'ଣ ହୁଏ, ପ୍ରସାରିତ ହେଉଛି ଏବଂ ଥଣ୍ଡା ଦ୍ୱାରା ସଙ୍କୁଚିତ ହେଉଛି। ଆହୁରି ଅନେକ ଆମେ ଯେଉଁ ମହମବତୀର ଉଦାହରଣ ମଧ୍ୟ ଜାଣିବା। ଯେତେବେଳେ ମହମବତୀ ତାପର ପ୍ରଭାବରେ କ'ଣ ହୁଏ, ତରଳି ଯାଇ କଠିନ ଅବସ୍ଥାକୁ ଆସିଥାଏ, କଠିନ ଅବସ୍ଥାରୁ ପୁଣି ତରଳ ଅବସ୍ଥାକୁ ଆସିଥାଏ, ମାନେ ପୁଣି ଫେରି ଆସେ। ସେହିପରି ଯଦି ଦେଖିବା ଜଳ ଯେତେବେଳେ ଥଣ୍ଡା ହୁଏ ତାହା ବରଫରେ ପରିଣତ ହୁଏ, ସେ ବରଫ ପୁଣି ତାପ ପାଇଲେ ଜଳରେ ପରିଣତ ହୁଏ ଏବଂ ଜଳ ଗରମ ହେଲେ ବା ଉତ୍ତପ୍ତ ହେଲେ ତାହା ବାମ୍ଫ ବା ବାଷ୍ପରେ ପରିଣତ ହୁଏ, ସେ ବାମ୍ଫ ପୁଣି ଥଣ୍ଡା ହେଲେ ଜଳରେ ପରିଣତ ହୋଇଥାଏ। ତ ଏଥିରୁ ଆମେ ଜାଣିପାରିବା ଯେ ତାପ ପ୍ରୟୋଗ କଲେ କ'ଣ ହେଉଛି, ବସ୍ତୁ ବା ପଦାର୍ଥର ଯେଉଁ ଭୌତିକ ଅବସ୍ଥା ରହୁଛି ସେ ଭୌତିକ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ମାନେ ଆମେ ଜାଣିବା ଯେ କଠିନ ପଦାର୍ଥ ଯେତେବେଳେ ତାପ ପ୍ରୟୋଗ ହେଉଛି, ମାନେ କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ ତାହା ତରଳ ପଦାର୍ଥରେ ପରିଣତ ହୁଏ, ସେଇ ତରଳ ପଦାର୍ଥକୁ ପୁଣି ଥଣ୍ଡା କଲେ ତାହା କଠିନ ଅବସ୍ଥାକୁ ପୁଣି ଫେରି ଆସିଥାଏ। ସେହିପରି ତରଳ ପଦାର୍ଥକୁ ତାପ ପ୍ରୟୋଗ କଲେ ତାହା ଗ୍ୟାସୀୟ ପଦାର୍ଥରେ ପରିଣତ ହୁଏ, ଗ୍ୟାସୀୟ ପଦାର୍ଥ ଥଣ୍ଡା ହେଲେ ପୁଣି ତରଳ ଅବସ୍ଥାକୁ ଫେରି ଆସେ। ତ ଏହି ଯେଉଁ ପରିବର୍ତ୍ତନ ଗୁଡ଼ିକ ହେଉଛି ଏହା ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ସେପରି ଆମେ ଦେଖିବା ଧାତବ ପଦାର୍ଥ ଉପରେ ତାପର କ'ଣ ପ୍ରଭାବ ରହିଛି। ତ ଏଇ ଚିତ୍ରରେ ଗୋଟେ ଦେଖାହେଇଛି, ମାନେ ଗୋଟେ କାର୍ଡ଼ବୋର୍ଡ଼ରେ କ'ଣ କରାହେଇଛି, ସେ ପଟା ମଝିରୁ ଗୋଟିଏ ସ୍ଥାନକୁ କଟାଯାଇଛି। ସେ କଟା ସ୍ଥାନ ହେଉଛି ମାନେ ଗୋଟିଏ ଟଙ୍କିକିଆ ମୁଦ୍ରା ଯେପରି ଗଳିପାରିବ, ହେଲା, ସେହିପରି କାଟି ବାହାର କରି ଦିଆଯାଇଛି ଓ ସେ ବ୍ଲେଡ଼୍ ଗୋଟିଏ ବ୍ଲେଡ଼୍କୁ ଦୁଇ ଖଣ୍ଡ କରି ସେଥିରେ ଲଗାଯାଇଛି। ତ ସେ ଯେଉଁ କଟା ସ୍ଥାନ ଅଛି ସେ କଟା ସ୍ଥାନରେ ତାମାନେ ଆମେ ଦେଖିବା ଯେ ଗୋଟିଏ ଟଙ୍କିକିଆ ମୁଦ୍ରା ଯେପରି ଯାଇପାରିବ, ଗଳିପାରିବ। ତ ଆମେ କ'ଣ କରିବା, ଗୋଟିଏ ମୁଦ୍ରାକୁ ଆଣିବା ଓ ଚିମୁଟା ସାହାଯ୍ୟରେ ଧରି ତାକୁ ଗରମ କରିବା, ହେଲା। ତ ଗରମ କରିବା ପରେ ଆମେ ସେ କଟା ସ୍ଥାନରେ ଯେତେବେଳେ ତା ମାନେ ଗଳାଇବା ତାହେଲେ କ'ଣ ହେବ, ସେ ମୁଦ୍ରାଟି ଗଳିପାରିବ ନାହିଁ। କାରଣ ମୁଦ୍ରା ଯେତେବେଳେ ଉତ୍ତପ୍ତ ହେଉଛି ତାହାର ଆକାରରେ କ'ଣ ହେଉଛି, ତାହା ତାମାନେ ତା ଆକାରରେ କିଛି ପ୍ରସାରିତ ଘଟୁଛି। କିନ୍ତୁ ଯେତେବେଳେ ସେ ମୁଦ୍ରାକୁ ପୁଣି ଆମେ ଥଣ୍ଡା କରିଦେବା, କିଛି ସମୟ ପରେ ଯଦି ଥଣ୍ଡା ହୋଇଯିବ ପୁଣି ସେଇ ସ୍ଥାନରେ ଗଳିଯିବ। ତ ଏପରି କାହିଁକି ହେଉଛି, ମାନେ ମୁଦ୍ରା ହେଉଛି ଗୋଟେ ଧାତବ ପଦାର୍ଥ, ମାନେ ଧାତୁରେ ତିଆରି। ତ ଧାତବ ପଦାର୍ଥ କ'ଣ ହେଉଛି? ମାନେ ଯେତେବେଳେ ଉତ୍ତପ୍ତ କରାଯାଏ, ତାହା କ'ଣ ହୁଏ? ଆକାରରେ ପ୍ରସାରିତ ହୋଇଥାଏ, କିନ୍ତୁ ଯେତେବେଳେ ଥଣ୍ଡା କରାଯାଏ ତାହା ପୁଣି ସଙ୍କୁଚିତ ହୋଇ ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ତ ଏଥିରେ ମଧ୍ୟ କ'ଣ ଅଛି? ମାନେ ଯେପରି କଠିନ ପଦାର୍ଥକୁ ଉତ୍ତପ୍ତ କଲେ ତରଳ ପଦାର୍ଥରେ ପରିଣତ ହୁଏ, ମାନେ ଜଳକୁ ଉତ୍ତପ୍ତ କଲେ କ'ଣ ହୁଏ? ଗ୍ୟାସୀୟ ପଦାର୍ଥରେ ପରିଣତ ହୋଇଥାଏ। ଏଇ ଧାତବ ପଦାର୍ଥ, ମାନେ ଯେଉଁ ମୁଦ୍ରାକୁ ଆମେ ଗରମ କଲା, ତାହା ତା ଆକାରରେ ପ୍ରସାରିତ ହୋଇଗଲା, କିନ୍ତୁ ଥଣ୍ଡା କରିବା ପରେ ତାହା ସଙ୍କୁଚିତ ହୋଇ ପୂର୍ବ ଅବସ୍ଥାକୁ ଫେରି ଆସେ। ସେପରି ଆଉ ଗୋଟେ ଉଦାହରଣ ଦେଖିବା, ଯେଉଁ ଶଗଡ଼ ଚକରେ ଯେଉଁ ହାଲ ଲାଗିଥାଏ, ତ ସେ ତାହା ଯେଉଁ ଲୁହାରେ ତିଆରି ହୋଇଥାଏ, ତାକୁ ମଧ୍ୟ ଗରମ କରିକି ତାକୁ ଲଗାଯାଏ। ତ ଏଥିରୁ ଆମେ ଜାଣିପାରିଲା ଯେ ମାନେ ଧାତବ ବସ୍ତୁ ଉପରେ ଯେତେବେଳେ ତାପ ପ୍ରୟୋଗ କରାଯାଉଛି, ତାହା ଆକାରରେ ପ୍ରସାରିତ ହୋଇଯାଉଛି ଏବଂ ଥଣ୍ଡା କଲେ ତାହା ସଙ୍କୁଚିତ ହୋଇଯାଉଛି। ତ ଏ ଯେଉଁ ପରିବର୍ତ୍ତନ, ମାନେ ତାପ ପ୍ରୟୋଗ ଦ୍ୱାରା କ'ଣ ହେଉଛି? ପ୍ରସାରିତ ହେଉଛି, ଥଣ୍ଡା ହେବା ଦ୍ୱାରା ସଙ୍କୁଚିତ ହେଉଛି। ତ ଏଇ ପରିବର୍ତ୍ତନ ଗୁଡ଼ିକ ଆମେ ବସ୍ତୁର ଯେଉଁ ଦେଖିଲା, ଏହା ହେଉଛି ମାନେ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଯାହାକୁ ଆମେ ଭୌତିକ ପରିବର୍ତ୍ତନ ମଧ୍ୟ କହିଥାଉ। ତ ଏହିପରି ଭାବରେ ବସ୍ତୁ ବା ପଦାର୍ଥର ପରିବର୍ତ୍ତନ ଘଟିଥାଏ।